ପୋଖରୀ କୂଳରେ ଗୋଟିଏ ବେଙ୍ଗ ପରିବାର ରହୁଥିଲେ। ସେ ପରିବାରରେ ମା ବେଙ୍ଗ ଏବଂ ତା'ର ପିଲାମାନେ ରହୁଥିଲେ। ମା ବେଙ୍ଗ ଆକାରରେ ଦିନକୁ ଦିନ ବଡ଼ ହେଉଥାଏ। ସେଥିପାଇଁ ତା ମନରେ ଭାରି ଗର୍ବ। ବେଙ୍ଗ ପିଲାମାନେ ପୋଖରୀ କୂଳରେ ଡିଆଁ ମାରନ୍ତି, ଖେଳନ୍ତି। ଆଖପାଖରେ ଆଉ କେହି ଜୀବଜନ୍ତୁ ରହୁନଥିବାରୁ ସେମାନଙ୍କୁ କୌଣସି ଭୟ ନଥାଏ। ପିଲାମାନେ ସେମାନଙ୍କ ମାଆକୁ ହିଁ ଦୁନିଆର ସବୁଠାରୁ ବଡ଼ ଜୀବ ବୋଲି ଭାବୁଥିଲେ। ମା ବେଙ୍ଗଟି ସବୁବେଳେ ତା ପିଲାମାନଙ୍କୁ କହେ, ପିଲାମାନେ ମୋ ଠାରୁ ବଡ଼ ଆଉ କେହି ନାହାନ୍ତି। ପିଲା ବେଙ୍ଗମାନେ ତାଙ୍କ ମାଆକୁ ଯାହା କରିବା ପାଇଁ କହୁଥିଲେ, ମା ବେଙ୍ଗଟି ସାଙ୍ଗେ ସାଙ୍ଗେ କରିଦେଉଥିଲା। ପିଲା ବେଙ୍ଗମାନେ ବହୁତ ଖୁସି ହେଇଯାଉଥିଲେ। ଦିନେ ବେଙ୍ଗ ପିଲାମାନେ ସେମାନଙ୍କ ମାଆକୁ କହିଲେ, ମା ଲୋ, ଆମକୁ ଆଉ ଏଠି ଖେଳିବାକୁ ଭଲ ଲାଗୁନି। ଆମେ ଖେଳିବା ପାଇଁ ପାଖ ପଡ଼ିଆକୁ ଯିବୁ। ପିଲାମାନଙ୍କ କଥା ଶୁଣି ମା ବେଙ୍ଗଟି କହିଲା, ହଉ ଯାଅ, କିନ୍ତୁ ବେଶୀ ଦୂରକୁ ଯିବ ନାହିଁ। ଶୀଘ୍ର ଫେରି ଆସିବ। ଏହା ଶୁଣି ବେଙ୍ଗ ପିଲାମାନେ ଖୁସି ହୋଇ ପାଖ ପଡ଼ିଆକୁ ଖେଳିବାକୁ ଗଲେ। ସେହି ପଡ଼ିଆରେ ଖେଳୁ ଖେଳୁ ଗୋଟିଏ ବେଙ୍ଗ ଛୁଆ କିଛି ଦୂରକୁ ପଳାଇଲା। ସେଠାରେ ସେ ଏକ ଷଣ୍ଢକୁ ଦେଖିଲା। ଏତେ ବଡ଼ ଜୀବ ସେ ଆଗରୁ କେବେ ଦେଖିନଥିଲା। ବେଙ୍ଗ ଛୁଆଟି ଷଣ୍ଢକୁ ଦେଖି ଭୀଷଣ ଭାବରେ ଡରିଗଲା। ସେ ଡେଇଁ ଡେଇଁ ଯାଇ ଅନ୍ୟ ଏକ ବେଙ୍ଗ ଛୁଆମାନଙ୍କୁ ଷଣ୍ଢ ବିଷୟରେ କହିଲା। ବେଙ୍ଗ ଛୁଆମାନେ ତା କଥାକୁ ବିଶ୍ୱାସ ନକରି ହସିବାକୁ ଲାଗିଲେ। ବେଙ୍ଗ ଛୁଆଟି ଅନ୍ୟ ବେଙ୍ଗମାନଙ୍କୁ ଷଣ୍ଢ ପାଖକୁ ନେଇଗଲା। ଅନ୍ୟ ବେଙ୍ଗ ଛୁଆମାନେ ବି ଏତେ ବଡ଼ ଷଣ୍ଢଟାକୁ ଦେଖି ଡରିଗଲେ। ସେମାନେ ଡରି ଡରି ଘରକୁ ଆସିଲେ। ସେମାନେ ମା ବେଙ୍ଗକୁ ଆସି ଷଣ୍ଢ ବିଷୟରେ ସବୁ କଥା କହିଲେ। କହିଲେ, ମା ଲୋ, ଆମେ ଆଜି ବହୁତ ବଡ଼ ଜୀବ ଦେଖିଲୁ। ମା ବେଙ୍ଗ ହସି କହିଲା, ଇଏ ଗୋଟିଏ କଥା, ସେ କ'ଣ ମୋ ଠାରୁ ବଡ଼? ବେଙ୍ଗ ପିଲାମାନେ କହିଲେ, ନାଇଁ ଲୋ ମା, ସେ ବହୁତ ବଡ଼। ମା ବେଙ୍ଗ କହିଲା, ନାଇଁ, ମୁଁ ହେଉଛି ସବୁଠୁ ବଡ଼। ମା ବେଙ୍ଗଟି ନିଜ ପେଟକୁ ଫୁଲାଇ ତାର ପିଲାମାନଙ୍କୁ ପଚାରିଲା, କ'ଣ ଏତିକି ବଡ଼? ପିଲାମାନେ କହିଲେ, ନାଇଁ ଲୋ ମା, ଆହୁରି ବଡ଼। ଏହା ଶୁଣି ମା ବେଙ୍ଗଟି ତା ପେଟକୁ ଆହୁରି ଫୁଲାଇଲା। ପଚାରିଲା, କ'ଣ ଏତିକି ବଡ଼? ପିଲାମାନେ କହିଲେ, ନାଇଁ ଲୋ ମା, ଆହୁରି ବଡ଼। ଏହିପରି ଭାବେ ମା ବେଙ୍ଗଟି ତା ପେଟକୁ ଆହୁରି ଫୁଲାଇଲା। ଶେଷରେ ମା ବେଙ୍ଗଟିର ପେଟ ଫାଟିଗଲା। ସେ ମରିଗଲା। ବେଙ୍ଗର ଅହଙ୍କାର ହିଁ ତାର ମୃତ୍ୟୁର କାରଣ ହେଲା। ଏହି ଗପଟିରୁ ଆମେ ଶିକ୍ଷା ପାଇଲେ ଯେ ଯିଏ ଯେତିକିର ଲୋକ ସେ ସେତିକିରେ ରହିବା ଉଚିତ। ତାଠାରୁ ଅଧିକା ହେଲେ ମା ବେଙ୍ଗ ଭଳି ଅବସ୍ଥା ଭୋଗିବାକୁ ପଡ଼ିବ।